जय जगन्नाथ पिंकु प्रियार आ गोटे नुआ ब्लॉग्स को आपन को स्वागत आमर हेला कल जमी मटन बिरयानी तो आज से गोटे नुआ आइटम देखा मैडम पूरा से आइटम व्यस्त कौन हम आज आखि पड़ू खाली आज गरम पानी टे करवा गोटे कौन लेंबू पुदीना पानी पाइटे करवा आज से दीटा करवाप देखा कौन हो कौन ना गरम पानी कराया फास्ट दे पड़ो पानी टी आने देखिया उठी जाटी पानी आने आखि पड़ू केड़जोरे पिज वाला काटिकी पिजर कौन हम पिज दम चिल्ली पनीर हम कि पनीर आसनी तमे अच्छा तमे जाई कि नहीं गया सी वो पनीर हम उसको चिता बस करते हम नहीं की दाउ हाँ वो सत्रह पढ़ाई भी की हाँ सत्रह पढ़ा तमे तो दुष्ट हो चिंगुल देखी जो बाबा कोडी देखी जो ये पैंट पनीर टक कोडी मेरे हाँ माँ ये पैंट ऐसा लग रहा है कोई से को पांच वर्ष प्लस लड़ने पिला बेबी पिंदुजी और एक तेणुक आपको कहते फिट फैमिली ताकि जहाँ खाइबा आस रेजल्ट देखु थी कि खाऊ गूगल जहाँ खाइबा किए खाऊ केजल्ट हूँ छुआ को डबा हम कौन खाया अरे ना ना गूगल गूगल तुम हॉर्लिक्स मामा पी दूजी ना बहुत पी दूजी तुम बोनबीटा पी नहीं ना बोनबीटा मैं सब खाए ता सब बोनबीटा मु ही खाए बोनबीटा हॉर्लिक्स ता प्रोटीन डाई भी दे कॉम्प्लेन डाई भी दे कॉम्प्लेन भी ले मोटी हाइड ही जान कॉम्प्लेन पी के ओहड़ी ओहड़ी वो ओहड़ी हां आज ही पिज आखी पड़ी मुझे चश्मा काढ़ सीना पड़ो कि न पड़ो देख हाँ आखि कवर कर रखीचु वाइफर टा लगे तोर चार दीटा पोड़े भी जना पड़ोनि मैंने एडजस्ट हो मीठा खाइब डुडुन मीठा खाई सारा मोटू दीटा जबड़ा खाइब एटा बहुत पसंद टी कहल तो टोटाली पसंद नुहे गूगल ए मीठा खाई सारा दीटा जबड़ा खाइब जबड़ा खाइले भल तार भी सेटा फेवरेट तुम फेवरेट टी नहीं नहीं सेना मो फेवरेट तो हां नहीं हां हां मते सब वाले सोइला को पापा मते दिरे चप जाबड़ा दियो मो सोई भी चुपचाप हां हां सी कहूला बाबा एंती बसी खांगे देखो सीट प्रॉपर देखो ठीक से बस तो फर्स्ट ठीक से बस से कौन है लटोले के ना होते अंगूर दे अंगूर अल्प अल्प बेबी एक टिकी काट दी आधाटा एक तरह काट ली सर्जियो ना तब पनीर काट ली अच्छा हो पनीर तो नहीं प्याज कटाई ले रसुन भी हिल रही रेडी रसुन तापरे अदा तापरे जीवे रोसे साळो रोसे साला जी गरम पानी आगे हम भात टे हम छुरी चश्मा लगे तो देख ये गोटे माखन चोर कंचा पनीर गुडा कि चोरे खाऊ दुष्ट तुमको भल लगे कंचा पनीर फेवरेट देख मत गोटे दल माखन चोर ये देख
ମୁଁ ବି ଖାଇଦିଏ ମୁଁ କିନ୍ତୁ ଛେନା ଖାଏ ଏ ଦୁଷ୍ଟ କିନ୍ତୁ ଛେନା ଖାଏନି ଦୁଷ୍ଟଟା ବାବୁ ଭଲ ଲାଗୁଛି ଟି ସବୁ ଖାଇଦେବ ସବୁ ଯାକ ପ୍ଲେଟ୍ରେ ଯାହା ଅଛି ଖାଇଦେବ ତମ ପାଇଁ ପରା ଅଳ୍ପ ନା ଦୁଷ୍ଟ ଦୁଷ୍ଟ ଖାଆନ୍ତି ସେମିତି କ'ଣ ଖେଳନ୍ତି ଖାଇବା ଜିନିଷରେ ଗାଗୁ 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 ପିଲା ଏଇଟା ହଁ ଦେଉନ ମୁଁ କ'ଣ ମନା କରୁଛି ଏବେ ପନିରରେ ଛଣା ହେଉଛି ପାଣିରେ ନାଇଁ ତେଲରେ ଛାଣିବେ ପାଣିରେ କେବେ ବି ଛାଣି ହେବନି ଚିଙ୍ଗୁଡ଼ ଏଇଟା ଆଜି ଏଠି ଫାଷ୍ଟ ଟାଇମ୍ ଚିଲି ପନିର ହେଉଛି ଉପରେ ଭଲ ଲାଗୁଛି କିଛି ଖରାପ ହେଇନି ଏଇଟା ଶୁଭ ମୁହୂର୍ତ୍ତ ଫିତା କଟା ହେଇଛି ଲାଇନ ଚିଲି ପନିର ଫାଷ୍ଟ ଟାଇମ୍ ହେଉଛି ରୋଷେଇ ବି ଫାଷ୍ଟ ଟାଇମ୍ ଚେଙ୍ଗଡ଼ କେତେ ଥର କହୁଛି ଚେଙ୍ଗଡ଼ ମୁଁ ଗୋଟେ ଚେଙ୍ଗଡ଼ ଆଉ ମୋମୋ ତିଆରି ହବ ଆମର ମୋମୋ ପାଇଁ ହବ ଦେଖିବା ମୋମୋ କୋଉଦିନ ତିଆରି ହବ ଦେଖିବା ଗୁଗୁଲ ତିଆରି କରିବ ନିଜେ ଜାଣିଛି ଯୋଉଟା ପୋଡ଼ିଛି ବେଲେ ଯୋଉଟା ପୋଡ଼ି ଯାଇଛି ମୁଁ ଖାଇବି ଆଉ ତମେ ଭଲ ଗୁଡା ସବୁ ଖାଇବ ପୋଡ଼ାରା ଯୋଉଟା ହେଇଛି ସେଟା ଖାଇଦବା ଭଲ ଗୁଡା ବିକ୍ରି କରିଦବା ଜଲ୍ଦି ଜଲ୍ଦି କର ଭୋକ ହେଲାଣି ଗୁଡୁଲ କୋଉଠି ବସିଛି କଣ କରୁଥିଲ କଣ କରୁଥିଲ ଦୁଷ୍ଟ ଆଉ କେତେ ଟାଇମ୍ ଲାଗିବ ଆଉ 15 ମିନିଟ୍ ଲାଗିବ ମସଲା ସବୁ ରେଡ଼ି ହେଇକି ଥୁଆ ହେଇଛି କିନ୍ତୁ ରେଡ଼ି ହେଇପାରୁନି ଏପର୍ଯ୍ୟନ୍ତ ମିସ୍ତ୍ରୀ ଲାଗିଛନ୍ତି ହଁ ହଁ ବାପା ପୋଡ଼ାଟା ଅଛି ତମ ପାଇଁ ମାମା ସେଥିପାଇଁ ଜାଣିକି ସବୁ କୋଡ଼ି ଦେଉଛି ଗୁଗୁଲ ଖାଇବ ବୋଲି ଟିକେ ପନିର ବାହାରି ପଡ଼ିଲା ତେଲରୁ ରସୁଣ ପଡ଼ୁଛି ତାପରେ ଗୋଟିକିଆ ରସୁଣ ବି ପଡ଼ିପାରିବ ନା ନାଇଁ ଛୋଟ ଛୋଟ ପଡ଼ିବ ମାନେ ଏତେ ଭଲ ପାଉଛୁ ଗୋଟିକିଆ ରସୁଣ ମୁଁ ଖାଇବି ସେଟା କୋଉ ପତ୍ର ଏନ୍ଦୁ ପତ୍ର ନା ସେଟା ଭଗବାନ ପତ୍ର ଦାନ୍ତ ବସିନି ଏମିତି ହସୁଛୁ ଗନ୍ଧ ଆସୁଛି ପାଟିରୁ ଛି ଚି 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 ହସ ନା ପାଟିରେ ହାତ ଦେଇକି ହସ ଗ୍ରସ କରୁଛୁ ହଉ ମୁଁ ଜାଣିଛି ତୁ ଗ୍ରସ କର ତୁ ପାଉଁଶରେ ଅଦାଟା ପକେଇଲେ ରସୁଣ ଅଦା ମାମା ଆଉ
ନା ନା ମୋର ଶିଖିବା ଦରକାର ନା ମୁଁ ଶିଖିବି ତମେ ତ ଆଉ ମାମା ଆଉ ଗୋଟିକ ରସୁଣ ଯୋଉ ଅଧା ରହିଯାଇଛି ବା ଦେଖି ହବ ସେଇଟା ତମେ ହେଇ ଦରକାର ନାହିଁ ସେଇଟା ବହୁତ ହେଇଯାଇଥିଲା ତ ସାଇଡ୍ କରି ରଖିଦେଇଛି ଆଚ୍ଛା ତାପରେ ତାପରେ କ'ଣ ପଡ଼ିବ ତାପରେ ପିଆଜ पत्र ତାପରେ କ'ଣ ପଡ଼ିବ ପନିର ପଡ଼ିବ ରେଡ଼ି ହେଇଗଲା ପରେ ଟମାଟୋ ସସ୍ କେତେ କ୍ୟାପ୍ସିକମ୍ ଟମାଟୋ ଖାଲି ଟମାଟୋ ପଡ଼ିବନି କ୍ୟାପ୍ସିକମ୍ ତ ଖାଏନି ସିଏ ତା'ର ଆଲର୍ଜିକ୍ ଅଛି ସେଥିପାଇଁ ଆଭଏଡ଼ ବାକି ସବୁ ରେଡ଼ି ହେଇଗଲାଣି ଆସ୍ତେ ଆସ୍ତେ ଲୁଣ ପକେଇଛ ହଳଦୀ ହଳଦୀ ପଡ଼େନି ଆଚ୍ଛା ଆଉ ମସଲା ମସଲି କ'ଣ ପଡ଼ିବ ଆଚ୍ଛା ଅଛି ବିରିୟାନୀ ମସଲା ହେଉଛି କର୍ଣ୍ଣଫ୍ଲୋର ପାଉଡର ଫୁଡ୍ କଲର ତାପରେ ଟିକେ ଜଷ୍ଟ ଇଏ ପକେଇଛି ଚିନି ଆଚ୍ଛା ମିଶିଆ ହେଇଛି ସେଟା ସିକ୍ରେଟ ମସଲା ଏଇଟା ରସଗୋଲା ନା ବିନା ରସଗୋଲା ମାନେ ଗ୍ରେଭି ଗଲା ନା ବିନା ଗ୍ରେଭି ଗଲା ପୋଡ଼ା ପୋଡ଼ା ପନିର ଦରକାର ମୋ ପାଇଁ ଗୋଟେ ରଖିଥିବ ଗୋଟେ ଗୋଟେ ମୋ ପାଇଁ ରଖିଥିବ ରେଡ଼ି ହେଇଗଲା ପନିରଟା ଖାଲି ପଡ଼ିବ ନା ଆଉ ଟିକେ ପରେ ବାବୁ ବସ ଡାଇନିଂ ରୁମ୍ରେ ଯିବ ଶିଖାଅ ପଡ଼ିଯିବ ଇଆଡ଼େ ପାଣି ଟିକେ ଅଧିକ ହେଇଗଲା କି ପାଣି ନା ନା ଠିକ ଅଛି ଆଧିରେ ଟୋଟାଲି ଭିଜିନି ଏଥିରେ କିଛି ପରିଶ୍ରମ ହିଁ ନାହିଁ କାଲି ମୋତେ ପରିଶ୍ରମ କରାଇଦେଲା ବିରିୟାନୀ କରିକି ଆଜି ନିଜେ ହାଲକା ଜିନିଷଟା ଧରିକି ଗଲା କହିଲା ଏଥିରେ ବହୁତ କଷ୍ଟ କରିବାକୁ ପଡ଼ିବ ଚାଲ ମୁଁ କହିଲି ହଉ ତାହେଲେ ନୂଆ ଆଇଟମ୍ ଗୋଟେ କ'ଣ ହବ ଆସିକି ଚିଲି ପୁନିଟା କରିଦେଲା ପୁରା ସହଜ ସୁବିଧା ଉପାୟ 15 ମିନିଟ୍ ଲାଗିବ ମାନିବାକୁ ପଡ଼ିବ ତେବେ କାଲି ବନେଇବି ଅଣ୍ଡା ସିଝା ଅଣ୍ଡା ଆମ୍ଲେଟ୍ ଏଇ ଦୁଇଟା ଆଇଟମ୍ କାଲି ବନେଇ ହେବ ଦହି ଚିଙ୍ଗୁଡ଼ି ବନେଇ ବନେଇବା କାଲି ଭାଇ କହିବୁ ନେଇ ଆସିବ ଚିଙ୍ଗୁଡ଼ି ବନେଇଦେବା ଭାଇକି ତ ଭାଇକି କହିଦେବୁ ସକାଳୁ ଚୁଙ୍ଗୁଡ଼ି ପଠେଇଦେବ ତାପରେ ବନେଇଦେବା ମସଲା ଭଲ ତିଖା ଲାଲ ପଡ଼ିବନି ଆଉ ଲୁଣ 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 ପକେଇଛି ଧରିନି ପରା
ବାହ ବଢିଆ ଦେଖା ହଉଛି ରେ କଣ ରେଡି ହେଇଗଲା ଚିଲି ପନିର ଏଟା କଣ ଚିଲି ପନିର ରେଡି ହେଇଗଲା କଣ ଲାଗୁଛି ମୁଁ ଜାଣିନି ଖାଇ ଟିକେ କୁହ ଲୁଣ କମ ବେଶୀ କଣ ହେଲା ତାକୁ ପୁଣି କେମିତି ଚେଞ୍ଜ କରିବି କିଛି ଅସୁବିଧା ନାହିଁ ଯାହା ହେଲେ ଚଳେ ହଁ ଟିକେ ଆଉ ଟିକେ ହବ ନା ନାଇଁ ନାଇଁ ହେଇଗଲା सेवड़ा तो जीभ मार दे चिंगुड़ कौन है चिंगुड़ कंचा तापरे छणा तापरे तरकारी माने पनीर तीन टा वैरायटी खाई दला एठी गुडुनी खावे सब रेडी हो छी हाथो ଡାଲି ଜହ୍ନି ଚକଟା ମୋ ନିଜ ହାତରେ ଚକଟିଛି ଆଉ ଏଇଟା ମୋ ହାତ କ'ଣ ମାଗିକି ନେଇଥାନ୍ତା ନା କ'ଣ ଚକଡ଼ିବା ପାଇଁ ଚିଲି ପନିର ଏଇଟା ତିଆରି ହେଇଛି ମୋ ସ୍ତ୍ରୀଙ୍କ ହାତରେ ନା ନିଜ ହାତରେ ଏଇଟା ଶାଗ ଭଜା ବଡ଼ି ଚୁରା ଆଉ ବଟର ବାଇକ୍ ବିସ୍କେଟ୍ ଖାଇଛି ନା ଏତିକି ଗୁଡୁଲୁ ତାକୁ ଯାହା ଦିଆ କି ତାର 50% ବି ସେ ଖାଇବନି ବାକି ତାକୁ ଆମେ ହିଁ ଖାଇବୁ ସେଠି ଆମେ ତମେ ଖାଇବ